ଅନୁଗୁଳ ନାଲ୍କୋ ପ୍ଲାଣ୍ଟର ଉତ୍ପାଦନ କ୍ଷମତା ବାର୍ଷିକ 1 ମିଲିୟନ ଟନ୍କୁ ବୃଦ୍ଧି କରିବାକୁ ଦାବି। ଏନେଇ କେନ୍ଦ୍ର ଖଣି ଓ କୋଇଲା ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ପତ୍ର ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେଉଁଥିରେ ସେ କହିଛନ୍ତି ଅନୁଗୁଳ ଜିଲ୍ଲାରେ ଥିବା ନ୍ୟାସନାଲ୍ ଆଲୁମିନିୟମ୍ କମ୍ପାନୀ ନାଲ୍କୋର ଉତ୍ପାଦନ କ୍ଷମତା ବାର୍ଷିକ 10.46 ମିଲିୟନ ଟନ୍ରୁ 1 ମିଲିୟନ ଟନ୍କୁ ବୃଦ୍ଧି କରାଯାଉ। ସେହିପରି ଅନୁଗୁଳ ଜିଲ୍ଲାର ବ୍ରାଉନ୍ଫିଲ୍ଡ ସମ୍ପ୍ରସାରଣ ପ୍ରକଳ୍ପ ପାଇଁ ଫିଡର୍ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ଆରମ୍ଭ କରିବାକୁ ମଧ୍ୟ ଶ୍ରୀ ପ୍ରଧାନ ପ୍ରସ୍ତାବ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ନାଲ୍କୋ ତାର ଉତ୍ପାଦନ କ୍ଷମତା ବାର୍ଷିକ 10.46 ମିଲିୟନ ଟନ୍ରୁ 1 ମିଲିୟନ ଟନ୍ ବୃଦ୍ଧି କରିବାକୁ ଅନୁଗୁଳରେ ଆଲୁମିନିୟମ୍ ସେଲ୍ଟର ପ୍ଲାଣ୍ଟ ଲାଗି ଏକ ବ୍ରାଉନ୍ଫିଲ୍ଡ ସମ୍ପ୍ରସାରଣ ପ୍ରକଳ୍ପ ଆରମ୍ଭ କରୁଛି। ଏହି ପ୍ରକଳ୍ପରେ 1400 ମେଗାୱାଟ ଫିଡର୍ କ୍ୟାପିଟିଭ୍ ପାୱାର ପ୍ଲାଣ୍ଟ ନିର୍ମାଣ ଅନ୍ତର୍ଭୁକ୍ତ ରହିଛି। ଏହି ପ୍ରକଳ୍ପର ଆନୁମାନିକ ମୂଲ୍ୟ 22,000 କୋଟି ଥିବାବେଳେ ବର୍ତ୍ତମାନ ଏହା ଜମି ଅଧିଗ୍ରହଣ ପର୍ଯ୍ୟାୟରେ ରହିଛି। କେନ୍ଦ୍ରମନ୍ତ୍ରୀ ଲେଖିଛନ୍ତି ପଟାଙ୍ଗୀ ଖଣି କାର୍ଯ୍ୟକ୍ଷମ ହେବା ପରେ ନାଲ୍କୋର ବକ୍ସାଇଟ୍ ଉତ୍ପାଦନ କ୍ଷମତା ବାର୍ଷିକ 7.3 ମିଲିୟନ ଟନ୍ରୁ ବାର୍ଷିକ କ୍ଷମତା 10.5 ମିଲିୟନ ଟନ୍କୁ ବୃଦ୍ଧି ପାଇବ। ଏହା ମଧ୍ୟରୁ ଆଲୁମିନାର ବାର୍ଷିକ କ୍ଷମତା 3.1 ମିଲିୟନ ଟନ୍ ଥିବାବେଳେ ଏହି ଆଲୁମିନାରୁ ବାର୍ଷିକ 1.5 ମିଲିୟନ ଟନ୍ ଆଲୁମିନିୟମ୍ ଉତ୍ପାଦନ ହେବାର ସମ୍ଭାବନା ରହିଛି। ଆଲୁମିନିୟମ୍ ତରଳିବା ଏକ ଅତ୍ୟଧିକ ଶକ୍ତି ନିବାରଣ ପ୍ରକ୍ରିୟା ଏବଂ ଏହି ବ୍ରାଉନ୍ଫିଲ୍ଡ ସମ୍ପ୍ରସାରଣ ପ୍ରକଳ୍ପର 1400 ମେଗାୱାଟ ଫିଡର ନିରନ୍ତର କୋଇଲା ଯୋଗାଣ ଉପରେ ନିର୍ଭରଶୀଳ। ଏଥିପାଇଁ ଆଲୁମିନାର ପ୍ରଚୁର ଉପଲବ୍ଧତାକୁ ଦୃଷ୍ଟିରେ ରଖି ନାଲ୍କୋର ଆଲୁମିନିୟମ୍ ସେଲ୍ଟର ପ୍ଲାଣ୍ଟର ଉତ୍ପାଦନ କ୍ଷମତା ବାର୍ଷିକ 10.46 ମିଲିୟନ ଟନ୍ରୁ ବାର୍ଷିକ ଉତ୍ପାଦନ କ୍ଷମତା 1 ମିଲିୟନ ଟନ୍ କରିବାକୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଯୋଶୀଙ୍କୁ ପ୍ରସ୍ତାବ ଦେଇଛନ୍ତି। ବର୍ତ୍ତମାନ ପଟାଙ୍ଗୀ ଖଣି କାର୍ଯ୍ୟକ୍ଷମ ପରେ ନାଲ୍କୋର ବକ୍ସାଇଟ୍ ଉତ୍ପାଦନ କ୍ଷମତା ବାର୍ଷିକ 10.5 ମିଲିୟନ ଟନ୍କୁ ବୃଦ୍ଧି ପାଇବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।